ତୁମେ କାହିଁକି ନିରବ ମୁଁ ଜାଣିପାରୁନା। ଭାରତ ସରକାରକୁ ତ କୁଣ୍ଢେଇକି ଧରିଛ, ପ୍ରତ୍ୟେକ ବିଲରେ ତାଙ୍କୁ ଭୋଟ ଦେଲ, ପ୍ରତ୍ୟେକ ସବଜେକ୍ଟରେ ତାଙ୍କୁ ସାହାଯ୍ୟ କଲ, ଚାଷୀ ବିଲରେ ଲୋକସଭାରେ ସପୋର୍ଟ କଲ, ରାଜ୍ୟସଭାରେ କଲନି। ଏ ରେଲୱେ ଉପରେ କାହିଁକି ତୁମର ପାଟି ଖୋଲୁନି? ସାରା ଭାରତ ବର୍ଷରେ ଯେତେ ଡିଭିଜନ ଜୋନ୍ ଅଛି, ଯେଉଁ ରାଜସ୍ୱ ଆଦାୟ କରୁଛି ରେଲୱେ, ଖୋର୍ଦ୍ଧାର ଡିଭିଜନ କଷ୍ଟ ଜୋନ୍ ଟେକ୍ସଟ ରେଭିନ୍ୟୁ ଦେଉଛି 7,200 କୋଟି, 5,100 କୋଟି ସେ ଦେଇଛନ୍ତି। ଲଜ୍ଜା ଲାଗୁନି ନବୀନ ବାବୁ? କ'ଣ ଏ ତୁମ MLA ମାନେ ମନ୍ତ୍ରୀମାନେ ଚିଟ୍ଫମ୍ ଫଣ୍ଡରେ ପଡ଼ିଛନ୍ତି, CBIରେ ବୋଲି ଦବି ଯାଉଛ? ତମେ କାହିଁ ଦବି ଯାଉଛ? ତମେ ଆମ ପ୍ରତିନିଧି, ଓଡ଼ିଶାବାସୀଙ୍କର 4,500 କୋଟି ଲୋକଙ୍କର, କାହିଁକି ତମେ ଜାଣ ଆମ ହକ୍? ଆମକୁ 30,000 କୋଟି ଦବା କଥା, 5,100 କୋଟି ଦେଇଛନ୍ତି ରେଲୱେ ବଜେଟ୍ରେ, 528। ଲଜ୍ଜା, ଘୋର ଲଜ୍ଜା। କଂଗ୍ରେସ ଦଳ ପ୍ରାପ୍ୟ ପାଇବା ପାଇଁ ଆମେ କେବେ ଛାଡ଼ିବୁନି, ଆମର ଯାହା ହକ୍ ଆମ ରାଜ୍ୟ ପାଇବା କଥା ଏ ଭାରତ ସରକାର ଦେବାକୁ ବାଧ୍ୟ, ଦୟାରେ ନୁହଁ। ଏତେ ତେଲ କାହିଁ ମାରୁଛ ନବୀନ ବାବୁ? ସେ କାହାକୁ ଦେଇଥବେ? ନରେନ୍ଦ୍ର ମୋଦି ତାଙ୍କ ଘରୁ ଥୋଇଥବେ ନେଇକିରି? ସୁନା ରେଟ୍ କମେଇଛି କିଣିବା ପାଇଁ, ସୁନା ରେଟ୍ କମେଇଛି, ଆଡ଼େ ଗରିବ ଲୋକ ମଦ ଲୋକ ମରିଯିବେ କମିବ। କଂଗ୍ରେସ ବହୁତ ଦେଇଛି, ଯାହା ବିକାଶ ହେଇଛି ଓଡ଼ିଶାର ରେଳବାଇର କଂଗ୍ରେସ କରିଛି। ଦୈତାରୀ କୁହ, ଆଜି ଯଦି ବଲାଙ୍ଗୀର ପଡ଼ିଛି ଗଲାଣି ନୟାଗଡ଼ ପର୍ଯ୍ୟନ୍ତ, ଏ ଯେତେ ପୁରୁଷୋତ୍ତମ ଏକ୍ସପ୍ରେସ, ରାଜଧାନୀ ଏକ୍ସପ୍ରେସ, ମାଡ୍ରାସ ଏକ୍ସପ୍ରେସ କଂଗ୍ରେସ ଚଲେଇଛି, DME କଂଗ୍ରେସ କରିଛି, ସବୁ ଷ୍ଟେସନ ମଡର୍ଣ୍ଣାଇଜ କରିଛି କଂଗ୍ରେସ କରିଛି, ଭୁବନେଶ୍ୱର ଷ୍ଟେସନଟା ଭାଙ୍ଗି କିଛି 15 ବର୍ଷ ପଡ଼ିଛି, ରାଜଧାନୀ ପ୍ରତି ତାଙ୍କ ଥୋଇଦେଇଛ ଗୋଟେ ଜଙ୍ଗଲ ଭିତରେ, ଲଜ୍ଜା ଲାଗୁନି? ପୂଜ୍ୟ ପୂଜା ଏଇଥର ହୁଏ, ଆଜି ମଧୁବାବୁଙ୍କର ଥିଲା, ଆମେ ଯାଇଥିଲୁ, ଆଉ ଗୋଟେ କେଉଁ ନେତା ଦେଖା ନାହାନ୍ତି? ସମସ୍ତେ ଘରେ ଶୋଇଛନ୍ତି, ଯାହାଙ୍କ ପାଇଁ ଉତ୍କର୍ଷ କରୁଛୁ ଆମେ, କେଉଁ ଦଳର ନାହାନ୍ତି? ସେଇ କଂଗ୍ରେସର 4, 5 ଜଣ, 10 ଜଣ ଆମେ ଆଜି ଯାଇ ପହଞ୍ଚିଥିଲୁ। ବଡ଼ ଲଜ୍ଜା, ଘୋର ଲଜ୍ଜା। ଉତ୍କଳ ଭଳି ଦାସ ଭଳିଆ ଜଣେ ପୂଜ୍ୟ, ପୁରା ଅବହେଳା ଏଇ କ୍ଷେତ୍ରରେ ଆମେ ସନ୍ତୋଳନ କରିବୁ, ରାଜରାସ୍ତାରେ ଆମ ହକ୍ ଦାବି କରିବୁ, ରେଳ ବିଭାଗ ବଜେଟ୍ରେ ଯେଉଁ କମ୍ ପଇସା ଦିଆଯାଇଛି। ଆଉ ଗୋଟେ ହେଉଛି, ଆଜି ମୋ ପାଇଁ କଂଗ୍ରେସ ଦଳ ପାଇଁ ସୁଖର କଥା, ହାରାହାରି ପାଙ୍କବତୀରେ କଂଗ୍ରେସରେ ମର୍ଜ କରିଛନ୍ତି, ପାଇକରାପୁରର ସରପଞ୍ଚ, ଆରେ କ'ଣ ତା ନାଁ, ଦିଲୀପ ତରାଇ, ଆଉ କହିଲା ନା ଅଇଁଠି ମୁଦୁଲି, ଜୟନ୍ତ ସାମନ୍ତରା, ପ୍ରହଲାଦ ବେହେରା, ମନମୋହନ ମହନ୍ତ, ଧନେଶ୍ୱର ରାଉତରା, ମାନବ ପଟ୍ଟନାୟକ, ଏମାନଙ୍କ ନେତୃତ୍ୱରେ ଆଜି ଯୁବକ ଯୁବତୀ BJPକୁ ଛାଡ଼ି କଂଗ୍ରେସ ମିଶିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଏବଂ ଆସନ୍ତୁ ସମସ୍ତେ ମିଳିମିଶି ଆମ ରାଜ୍ୟର ବିକାଶ କରିବା। ନବୀନ ବାବୁ ଶୋଇପଡ଼ନି, ଶୋଇପଡ଼ ଆମର ଜିଏସ୍ଟିରେ ପାଇବା କଥା 32,000 କୋଟି, କ'ଣ 4 କୋଟି ଦେଇଛନ୍ତି? ଆମେ ସେସ୍ରେ ପାଇବା କଥା 15 କୋଟି, କ'ଣ 2 କୋଟି ପାଇଛନ୍ତି? ଭିକ୍ଷ ମାଗୁଛ ନବୀନ ବାବୁ? CBIକୁ ଭୟ କରନି, ଯାହା ହେବ ମୁକାବିଲା କରିବା, ଆମ ରାଜ୍ୟର ଅର୍ଥ ଆରେ ସର୍ବାଙ୍ଗୀନ ଉନ୍ନତିରେ ଲଗାଅ। ଏ ହେଉଛି ଆମର ନିବେଦନ ଆପଣମାନଙ୍କ ଜରିଆରେ।